ତେଲରେ ମାତ୍ର ଏହି ଦୁଇଟି ଜିନିଷ ମିଶାଇକି ଲଗାନ୍ତୁ। ଚୁଟି ଏତେ ବେଶୀ ମଜବୁତ ହୋଇଯିବ, ଏତେ ବେଶୀ ଷ୍ଟ୍ରଙ୍ଗ ହୋଇଯିବ, ଏତେ ବେଶୀ ଲମ୍ବା ହୋଇଯିବ କି ଆପଣ ସମ୍ଭାଳି ପାରିବେନି। ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ହୋମ୍ ମେଡ୍ ହେୟାର ଅଏଲ୍, ଯେଉଁ ଅଏଲ୍କୁ ୟୁଜ୍ କରିକି ଆପଣ ଆପଣଙ୍କର ଚୁଟିକୁ ମଜବୁତ ବନେଇ ପାରିବେ, ମୋଟା କରିପାରିବେ ଏବଂ ତାହା ସହିତ ଆପଣଙ୍କର ଚୁଟି ଯଦି ବହୁତ ଝଡ଼ୁଛି ନା, ତାହେଲେ ସେହି ପ୍ରୋବ୍ଲେମ୍କୁ ମଧ୍ୟ ଦୂର କରିପାରିବେ। କେଉଁପରି ଆମେ ଆମ ଚୁଟିର ଧ୍ୟାନ ରଖିପାରିବା, ଏମିତି ବହୁତ ଥର ହୋଇଥାଏ ଯେ ବହୁତ ଲୋକମାନଙ୍କ ପାଖରେ ସମୟ ନଥାଏ, ବିଜି ଥାନ୍ତି ସେମାନେ, ତାହା କାରଣରୁ ସେମାନଙ୍କ ପାଖରେ ଏତେ ଟାଇମ୍ର ଅଭାବ ଥାଏ ଯେ ସେମାନେ ସେମାନଙ୍କର ଚୁଟିର ଭଲ ଭାବରେ କେୟାର କରିପାରିନଥାନ୍ତି, ଯାହା କାରଣରୁ ହେୟାରଫଲ୍ର ସମସ୍ୟା, ଡ୍ୟାଣ୍ଡ୍ରଫ୍ର ସମସ୍ୟା ଇତ୍ୟାଦି ସବୁ ଦେଖାଯାଇଥାଏ। ତ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କୁ କେବେ କେବେ ଆପଣଙ୍କର ଚୁଟିରେ ତେଲ ଲଗାଇବା ଆବଶ୍ୟକ। ଯଦି ଆପଣ ଆପଣଙ୍କର ଚୁଟିରେ ତେଲ ଲଗାଇବେନି, ତାହେଲେ ଆପଣଙ୍କର ଚୁଟି କେମିତି ବଢ଼ିବ? ଆପଣଙ୍କର ଚୁଟି ବହୁତ ବେଶୀ ଝଡ଼ିବାକୁ ଲାଗିବ, ଆପଣଙ୍କ ଚୁଟି ଡ୍ରାଏ ହେବାକୁ ଲାଗିବ ଏବଂ ତାହା ସହିତ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଦେଖାଯିବ। ତ କେବେ କେବେ ଆପଣ ଆପଣଙ୍କର ଚୁଟିକୁ ଅଏଲିଂ କରନ୍ତୁ, ମସାଜ କରନ୍ତୁ ଆପଣଙ୍କର ହେୟାର୍କୁ, ଯାହାଦ୍ୱାରା ଆପଣଙ୍କର ହେୟାର୍ ଷ୍ଟ୍ରଙ୍ଗ ହେବ, ମଜବୁତ ହେବ ଏବଂ ତା ସହିତ ବଢ଼ିବାକୁ ମଧ୍ୟ ଲାଗିବ। ଯେତେ ବେଶୀ ଆପଣ ଆପଣଙ୍କର ଚୁଟିରେ ତେଲ ଲଗାଇବେ, ସେତେ ବେଶୀ ଆପଣଙ୍କର ଚୁଟି ହେଲ୍ଦି ରହିବ। ବେଶୀ ଥର ନୁହଁ, ମାତ୍ର ଆପଣଙ୍କୁ ଗୋଟେ ସପ୍ତାହରେ 2-3 ଥର ନିଶ୍ଚିନ୍ତ ଭାବରେ ଆପଣଙ୍କର ଚୁଟିରେ ତେଲ ଲଗାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସେହି ରେମେଡିକୁ ଆପଣ ଯଦି ଫଲୋ କରିବେ, ତାହେଲେ ଆପଣ ନିଜେ ଦେଖିବେ 2 ସପ୍ତାହରେ ହିଁ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ, ଆପଣଙ୍କର ଚୁଟି ବିଲକୁଲ ଝଡ଼ିବା ବନ୍ଦ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ ମୁଁ ଏଠାରେ ଲାଲି ପିଆଜ ନେଇଛି, ଧ୍ୟାନ ରଖିବେ ଆପଣଙ୍କୁ ଲାଲି ଚୋପା ଥିବା ବାଲା ପିଆଜ ନେବାକୁ ପଡ଼ିବ, ଧଳା ଚୋପା ବାଲା ପିଆଜ ଆପଣ ନେବେନି। କାହିଁକି ନା ଲାଲି ଚୋପା ଭିତରେ ଥାଏ ସଲ୍ଫର ବହୁତ ଅଧିକ କ୍ୱାଣ୍ଟିଟିର ଏବଂ ତାହା ସହିତ ଏଥିରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ, ଯାହା ହେଲ୍ପ କରିଥାଏ ଆମ ଚୁଟିକୁ ବଢ଼ିବାରେ ଏବଂ ଆମ ଚୁଟି ଯଦି ବେଶୀ ଛିଡ଼ୁଛି ତାହେଲେ ତାକୁ ଅଟକାଇବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ତ ଆପଣଙ୍କୁ ଲାଲି ଚୋପା ବାଲା ପିଆଜ ହିଁ ନେବାକୁ ପଡ଼ିବ, କାହିଁକି ନା ସଲ୍ଫର ବହୁତ ଭଲ ହୋଇଥାଏ, ବହୁତ ବେନିଫିସିଆଲ ହୋଇଥାଏ ଆମ ହେୟାର ପାଇଁ, ଆମ ଚୁଟି ପାଇଁ। ଆମ ଚୁଟିର ଆମ ସ୍କେଲ୍ପର ଯେତେ ସବୁ ସମସ୍ୟା ଥାଏ ଏବଂ ତାହା ସହିତ ଯେଉଁ ଇନଫେକ୍ସନ୍ ହୋଇଥାଏ ତାକୁ ଖତମ କରିବାରେ ପିଆଜ ରସ ବହୁତ ଇଫେକ୍ଟିଭ୍ ହୋଇଥାଏ। ତ ସବୁପ୍ରଥମେ ଆପଣ ପିଆଜର ଚୋପାକୁ ଛଡ଼ାଇ ଦିଅନ୍ତୁ ଏବଂ ତାପରେ ତାକୁ ଛୋଟ ଛୋଟ ପିସେସ୍ରେ କାଟି ଦିଅନ୍ତୁ। ଆପଣ ଚାହିଁଲେ ଗ୍ରେଟ୍ କରିକି ମଧ୍ୟ ପିଆଜର ରସକୁ କାଢ଼ିପାରିବେ, କିନ୍ତୁ ମୁଁ ଏଠାରେ କାଟିକି ଗ୍ରାଇଣ୍ଡ କରିକି କାଢ଼ୁଛି। ଯଦି ଆପଣଙ୍କ ପାଖରେ ବହୁତ ସାରା ସମୟ ଅଛି, ତାହେଲେ ଆପଣ ତାକୁ ଗ୍ରେଟ୍ କରିକି ମଧ୍ୟ ତାହାର ରସକୁ କାଢ଼ିପାରିବେ। ତ ଭଲ ଭାବରେ ଏଇ ପିଆଜକୁ କାଟିକି ତାକୁ ବ୍ଲେଣ୍ଡର ହେଲ୍ପରେ ବ୍ଲେଣ୍ଡ କରିକି ତାହାର ରସକୁ କାଢ଼ି ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ପିଆଜର ରସ ବିଲକୁଲ ବନିକି ରେଡ଼ି ହୋଇସାରିଛି। ଯଦି ଆପଣଙ୍କର ଚୁଟି ବହୁତ ବେଶୀ ଝଡ଼ୁଛି, ତାହେଲେ ପିଆଜ ରସ ତାକୁ ଅଟକାଇ ଥାଏ, ରୋକିଥାଏ ଏବଂ ତାହା ସହିତ ଯଦି ଆପଣଙ୍କୁ ଡ୍ୟାଣ୍ଡ୍ରଫ୍ର ମାନେ ରୁପିର ପ୍ରୋବ୍ଲେମ୍ ଅଛି, ତାହେଲେ ସେ ରୁପିର ସମସ୍ୟାକୁ ମଧ୍ୟ ଏହି ପିଆଜ ରସ ଦୂର କରିବାରେ ଆପଣଙ୍କୁ ବହୁତ ବେଶୀ ସାହାଯ୍ୟ କରିଥାଏ। ତ ଏହି ପିଆଜ ରସରେ ଏବେ ଆପଣଙ୍କୁ ଆଡ୍ କରିବାକୁ ପଡ଼ିବ 2 ଟିସ୍ପୁନ୍ କୋକୋନଟ୍ ଅଏଲ୍, ମାନେ 2 ଚାମଚ ନଡ଼ିଆ ତେଲ। ଆପଣ ଚାହିଁଲେ ନଡ଼ିଆ ତେଲ ବଦଳରେ ଆପଣ ଏଠାରେ ଅଲିଭ୍ ଅଏଲ୍ କିମ୍ବା କ୍ୟାଷ୍ଟର ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଆପଣ ଯେଉଁ ବି ତେଲ ୟୁଜ୍ କରୁଛନ୍ତି ସେହି ତେଲ ଆପଣ ଏଥିରେ 2 ଚାମଚ ଆଡ୍ କରିଦିଅନ୍ତୁ। କୋକୋନଟ୍ ଅଏଲ୍ ଆପଣଙ୍କର ଚୁଟିକୁ ମଜବୁତ ବନେଇଥାଏ, ଷ୍ଟ୍ରଙ୍ଗ କରିଥାଏ ଏବଂ ତାହା ସହିତ ଆପଣଙ୍କର ଚୁଟିକୁ ଝଡ଼ିବାରେ ମଧ୍ୟ ଅଟକାଇଥାଏ। ତ ଲାଷ୍ଟରେ ଆପଣ ଏଥିରେ କ'ଣ ଆଡ୍ କରିବେ? ଲାଷ୍ଟରେ ଆପଣ ଏଥିରେ ଆଡ୍ କରିବେ 1/2 ଟିସ୍ପୁନ୍ ହନି, ମାନେ 1/2 ଚାମଚ ଆପଣଙ୍କୁ ଏଠାରେ ମହୁ ଆଡ୍ କରିବାକୁ ପଡ଼ିବ। ମହୁ ଆପଣଙ୍କର ହେୟାର୍କୁ ବହୁତ ଭଲ ଭାବରେ ନରିଶମେଣ୍ଟ କରିଥାଏ, ଚମକ ଗୋଟେ ଆଣିଥାଏ ଆପଣଙ୍କର ଚୁଟି ଉପରେ ଏବଂ ଯେତେବେଳେ ଆମ ଚୁଟି ନରିଶ ହୋଇଥାଏ, ହେଲ୍ଦି ବନେଇଥାଏ, ସେତେବେଳେ ବହୁତ ବେଶୀ ଭଲ ଲାଗିଥାଏ। କିନ୍ତୁ ଧ୍ୟାନରେ ରଖିବେ ଯେ ଆପଣଙ୍କୁ 1/2 ଚାମଚ ହିଁ ହାନି ମାନେ ମହୁ ନେବାକୁ ପଡ଼ିବ। ମହୁ ଦ୍ୱାରା ଆପଣଙ୍କର ହେୟାର ଫଲ୍ର ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିବ। ତ ଏବେ ଆପଣ କ'ଣ କରିବେ, ଏହି ସବୁ ଇନଗ୍ରେଡିଏଣ୍ଟସ୍କୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣ ଏହି ହେୟାର ଅଏଲ୍କୁ ନେଇକି ଆପଣଙ୍କର ସ୍କେଲ୍ପକୁ, ଆପଣଙ୍କର ଚୁଟିକୁ ଭଲ ଭାବରେ ମସାଜ କରନ୍ତୁ। ଧ୍ୟାନରେ ରଖିବେ ଯେ ଆପଣଙ୍କୁ ଆପଣଙ୍କର ନଖ ସାହାଯ୍ୟରେ ମସାଜ କରିବାକୁ ପଡ଼ିବନି, ଆପଣ ଆପଣଙ୍କର ଆଙ୍ଗୁଠି ସାହାଯ୍ୟରେ ହିଁ ମସାଜ କରିବେ। ମସାଜ କରିବା ଦ୍ୱାରା ଆପଣଙ୍କର ସ୍କେଲ୍ ଭିତରକୁ ଯାଇକି ଏହି ଅଏଲ୍, ଏହି ପିଆଜ ରସ ବହୁତ ଭଲ ଭାବରେ କାମ କରିବ। ଭଲ ଭାବରେ ମସାଜ କରିବା ଦ୍ୱାରା ହିଁ ଆମେ ଏହି ଅଏଲ୍ର ଫାଇଦା ନେଇପାରିବା। ତ ଫ୍ରେଣ୍ଡସ୍, ଆପଣ ହିଁ ହେୟାର ଅଏଲ୍କୁ ବନେଇକି ଗୋଟେ ସପ୍ତାହ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ଗୋଟେ ସପ୍ତାହ ହିଁ ରଖିପାରିବେ, ବେଶୀ ଦିନ ପାଇଁ ବନେଇବେନି, କାହିଁକି ନା ଏହା ବେଶୀ ଦିନ ପାଇଁ ରହିବନି। ମୁଁ ଯେମିତି ଆପଣଙ୍କୁ ବତେଇଲି ଯେ ଗୋଟେ ସପ୍ତାହରେ ଆପଣଙ୍କୁ ଏହି ଅଏଲ୍କୁ 2-3 ଥର ୟୁଜ୍ କରିବାକୁ ପଡ଼ିବ, ଧ୍ୟାନରେ ରଖିବେ ଆଜ୍ଞା, ହଁ 2-3 ଥର ହିଁ ଆପଣ ଏହି ଅଏଲ୍କୁ ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଗୋଟେ ସପ୍ତାହ ଯାଏଁ ଏହି ଅଏଲ୍କୁ ବନେଇକି ରଖିଦିଅନ୍ତୁ ଗୋଟେ ଏୟାର୍ ଟାଇଟ୍ କଣ୍ଟେନର୍ରେ, ଏହାକୁ ୟୁଜ୍ କରନ୍ତୁ, ଆପଣ ନିଜେ ଦେଖିବେ 2 ସପ୍ତାହ ଭିତରେ ହିଁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ ଗୋଟେ ସପ୍ତାହରେ 3 ଥର ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ନାହିଁ,
ତାହେଲେ ଆପଣ ଗୋଟେ ସପ୍ତାହରେ ଦୁଇଥର ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଗାଧେଇବାକୁ ଯିବେ ତାହାର 2 ଘଣ୍ଟା ପୂର୍ବରୁ ହିଁ ଏହି ହେୟାର ଅଏଲ୍କୁ ଲଗାଇ ଦିଅନ୍ତୁ। କାହିଁକି ନା ଆମେ ଯେତେବେଳେ ବି କେଉଁ ରେମେଡ଼ି ୟୁଜ୍ କରନ୍ତି, ଯେତେବେଳେ କେଉଁ ରେମେଡ଼ି ବନେଇକି ଲଗାନ୍ତି, ସେତେବେଳେ ତାହାକୁ କିଛି ସମୟ ରଖିବାକୁ ପଡ଼େ, ଯାହାଦ୍ୱାରା ତାହାର ଫାଇଦା ଆମକୁ ମିଳିପାରିବ। ତ ଏହି ହେୟାର ଅଏଲ୍କୁ ଆପଣ ମସାଜ କରିସାରିବା ପରେ ଆପଣଙ୍କର ଚୁଟିକୁ ଆପଣ 2 ଘଣ୍ଟା ଯାଏଁ ଏହିପରି ଭାବରେ ଏହି ହେୟାର ଅଏଲ୍କୁ ଲଗାଇକି ରଖିବାକୁ ଦେବେ ଏବଂ 2 ଘଣ୍ଟା ପରେ ଆପଣ ଆପଣଙ୍କର ହେୟାରକୁ ଶ୍ୟାମ୍ପୁ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଲାଷ୍ଟରେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେତେ ଭଲ ଆପଣ ଆପଣଙ୍କର ହେୟାର କେୟାର କରିବେ, ଆପଣଙ୍କର ଚୁଟିର ଯତ୍ନ ନେବେ, ସେତେ ଭଲ ଷ୍ଟ୍ରଙ୍ଗ ମାନେ ମଜବୁତ ଆପଣଙ୍କର ଚୁଟି ରହିବ। ତ ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିକୁ ବନାନ୍ତୁ ଏବଂ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚୟ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିବ ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ସେୟାର ନିଶ୍ଚୟ ଭାବରେ କରିଦେବେ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହୋଇପାରିବ। ଏବଂ ହଁ, ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓ ପାଇଁ। ଏବଂ ଯଦି ଅଲରେଡ଼ି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ଏମିତି ଭଲ ପାଇବା ଦେଇ ରୁହନ୍ତୁ ଏବଂ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିକି ଆସୁଥାଏ। ତ ଆଜି ପାଇଁ ଏତିକି, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଟେକ୍ ଗୁଡ୍ କେୟାର ଅଫ୍ ୟୋର ସେଲ୍ଫ। ଥ୍ୟାଙ୍କସ୍ ଫର ୱାଚିଂ, ବାଏ ଗାଇସ୍।